ପ୍ରଥମ ଆମର ବିଜୁଳି ଆଲୁ ଦରକାର, ଆଉ ପାଣି ସୁବିଧା ଦରକାର, ରାସ୍ତାର ଯେଉଁ ମାନେ ଆମ୍ବୁଲାନ୍ସ ଗୋଟେ ଆସିପାରୁନି, ରାସ୍ତାର ସୁବିଧା ନାହିଁ। ସେଠି କୁହନ୍ତୁ କି ସେଠି ଆପଣଙ୍କ ଜଙ୍ଗଲ ଏରିଆ, ସେଠି ହାତୀ ଅଛନ୍ତି, ସେଠି ଲାଇନ୍ ଯିବ ନାହିଁ ବୋଲି କୁହନ୍ତୁ। ପାଣି ଅସୁବିଧା, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ଇଏ ହେଉଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ଭୂୟାଁ ରଇଡ଼ା ପଞ୍ଚାୟତର ମାଙ୍କଡ଼ ହାଟିଙ୍ଗା। ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ରେ।